ଲକଡାଉନ ସମୟସୀମା ଏପ୍ରିଲ 30କୁ ସରକାର ବୃଦ୍ଧି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଏହା ସୁପାରିଶ କରିବା ସହ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ରେଳ ଓ ବିମାନ ସେବା ବନ୍ଦ ରହିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହେଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ସହ 1 ଲକ୍ଷ ରାପିଡ୍ ଟେଷ୍ଟ ସୁବିଧା ବିକାଶ ଲାଗି ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସରକାରଙ୍କ ପଦକ୍ଷେପକୁ ଯେଉଁଭଳି ଜନସାଧାରଣ ସହଯୋଗ କରୁଛନ୍ତି, ସେଥିଲାଗି ସେମାନଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। ଏଥିଲାଗି ଆପଣଙ୍କୁ ଓ ଆମ ସମସ୍ତଙ୍କୁ ବହୁ କଷ୍ଟ ସ୍ୱୀକାର କରିବା ସହ ତ୍ୟାଗ କରିବାକୁ ପଡୁଛି। ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଆସିଲା। ଏବେ ସୁଦ୍ଧା 48 ଜଣ ଚିହ୍ନଟ ହେଲେଣି। ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଉଛି। ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। ଆତଙ୍କବାଦୀ ଆକ୍ରମଣଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଥିଲେ, ତାଠାରୁ ଅଧିକ ଲୋକ କରୋନାରେ ଶିକାର ହୋଇଛନ୍ତି। ତଥାପି ଆମେରିକା ସମ୍ପୂର୍ଣ୍ଣ ଭାବେ ଲକଡାଉନ କରିନାହିଁ। ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ନିଷ୍ପତ୍ତି ନେଉଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାହାର ରାଜ୍ୟରେ ଥିବା ଆମ ଓଡ଼ିଶାର ଭାଇ ଭଉଣୀଙ୍କ ଯତ୍ନ ନେବା ପାଇଁ ସେଠାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ଏସବୁ କାର୍ଯ୍ୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ ସମୟରେ ମାଲ ପରିବହନ ଯେଭଳି ବାଧା ସୃଷ୍ଟି ନ ହୁଏ, ସେଥିଲାଗି ସରକାର ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। କୋଭିଡ ଟେଷ୍ଟିଂ ଓ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ତାଙ୍କ ଅନୁରୋଧକୁ ରକ୍ଷା କରି ଟେଲିମେଡିସିନ ସେବା ପାଇଁ ଯେଉଁ ଡାକ୍ତରମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। କରୋନା ଗତ ଶତାବ୍ଦୀରେ ମାନବ ସମାଜର ବଡ଼ ଶତ୍ରୁ ଭାବେ ଦେଖାଦେଇଛି। ଜନଜୀବନ ଆଉ ଆଗ ଭଳି ରହିନାହିଁ। ସମସ୍ତେ ଏହା ବୁଝିବା ଦରକାର। ସାହସର ସହ ମିଳିତ ଭାବେ ଏହାର ମୁକାବିଲା ପାଇଁ କାମ କରିବା ଦରକାର।